କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ନିଶା ହୋଇଥାଏ? ଉତ୍ତର ମାଦା ହାତୀ। SBI ବ୍ୟାଙ୍କ ନିଜର ପ୍ରଥମ ବ୍ରାଞ୍ଚ କେଉଁ ଦେଶରେ ଖୋଲିଥିଲା? ଉତ୍ତର ଚୀନ। ପରିବା ଉତ୍ପାଦନରେ ଭାରତକୁ କେଉଁ ସ୍ଥାନ ମିଳିଛି? ଉତ୍ତର ଦ୍ୱିତୀୟ ସ୍ଥାନ। ସବୁଠାରୁ ପ୍ରଥମେ ବଲ୍ବ କେଉଁ ଦେଶରେ ବନାଯାଇଥିଲା? ବନ୍ଧୁଗଣ, ତଳେ ଥିବା ଲାଲ କଲରର ବଟନକୁ ଦବାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଉତ୍ତର ଆମେରିକା। କାହାର ଗୋଡ଼ ନାହିଁ କିନ୍ତୁ ଚାଲିଥାଏ? ଉତ୍ତର ଟେଲିଭିଜନ। କେଉଁ ଜୀବ ତାର ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ଉତ୍ତର ପ୍ରଜାପତି। ମୃତ୍ୟୁ ପରେ ଯିଏ ଠିଆ ହୋଇଥାଏ ସେ କିଏ? ଉତ୍ତର ଗଛ।